ଆଜି ହେଉଛି ବିଶ୍ୱ ନ୍ୟୁରୋସର୍ଜନ ଦିବସ। ପ୍ରସିଦ୍ଧ ଆମେରିକାନ ନ୍ୟୁରୋସର୍ଜନ ହାର୍ବେ କୁସିଙ୍କ ଜନ୍ମଦିବସ ତଥା ଏପ୍ରିଲ 8 ତାରିଖରେ ବିଶ୍ୱବ୍ୟାପୀ ଏହି ଦିବସ ପାଳନ କରାଯାଏ। ଏହି କ୍ରମରେ ଏସ୍ସିବି ମେଡିକାଲରେ ମଧ୍ୟ ଏହି ଦିବସକୁ ବହୁ ଆଡମ୍ବରରେ ପାଳନ କରାଯାଇଛି। ଆଜିର ବୈଠକରେ ବରିଷ୍ଠ ନ୍ୟୁରୋସର୍ଜନ ଅଶୋକ କୁମାର ମହାପାତ୍ର, ବିଭାଗୀୟ ମୁଖ୍ୟ ପ୍ରଫେସର ଡାକ୍ତର ଏମ୍ କେ ଧୀରଙ୍କ ସମେତ ଅନେକ ଅଭିଜ୍ଞ ଡାକ୍ତର ସାମିଲ ରହିଥିଲେ। ଗୋଟେ ଘଣ୍ଟା ଭିତରେ ଯଦି ଆପଣ ନ୍ୟୁରୋ ସର୍ଜରୀ କରି ବ୍ରେନଟାକୁ ଆପଣ ବଞ୍ଚେଇ ଦେବେ, ତାହେଲେ ବ୍ରେନର ଡେଥ୍ ହେଇପାରିବନି। ଯୋଉ ବ୍ରେନ ଡେଥ୍ ପରେ ଆମେ ଅର୍ଗାନ ଟ୍ରାନ୍ସପ୍ଲାଣ୍ଟ ଯୋଉ ସବୁ ସମ୍ଭବ ହଉଛି। ଆଉ ଏଇଟା ସମ୍ଭବ କେତେବେଳେ? ଯେତେବେଳେ କମ୍ୟୁନିକେସନଟା ଆପଣଙ୍କ ମେନ୍ ହଉଛି କମ୍ୟୁନିକେସନ। ଧରନ୍ତୁ କୋରାପୁଟରେ ଗୋଟେ ଆକ୍ସିଡେଣ୍ଟ ହେଲା ମାଲକାନଗିରି, ଯଦି ତାକୁ ହେଲିକପ୍ଟର ସାଙ୍ଗେ ସାଙ୍ଗେ ନେଇ ଆସିକି ଭୁବନେଶ୍ୱର କି କଟକ, ତାହେଲେ ତାକୁ ଅପରେସନ, ମୁଁ ଯେମିତି ଥିଲି, ମୁଁ ଅଷ୍ଟ୍ରେଲିଆରେ ଏବଂ ସେଠି ହେଲି ଆମ୍ବୁଲାନ୍ସ, ସେ ଆମ୍ବୁଲାନ୍ସରେ ପେସେଣ୍ଟ ଆସିବ, ଆସି ସାଙ୍ଗେ ସାଙ୍ଗେ ହସ୍ପିଟାଲ ଉପରେ ଓହ୍ଲେଇବ, ସାଙ୍ଗେ ସାଙ୍ଗେ ଟ୍ରମା ୟୁନିଟ୍ ଯିବ, ସାଙ୍ଗେ ସାଙ୍ଗେ ଅପରେସନ ଘଣ୍ଟାଏ ଭିତରେ ହେଇଯିବ। ଅନେକ 90% ପେସେଣ୍ଟ ସର୍ଭାଇଭ କରିଯାଆନ୍ତି। ସେଇ ଯୋଉ ଟ୍ରମାର ଯୋଉ ସିଷ୍ଟମ, ତାକୁ ପ୍ରୋଟୋକଲ ଯୋଉ କହନ୍ତି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର, ଆମେ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଡେଭଲପ ସରକାର ବା ପ୍ରାଇଭେଟରେ ବି ହେଇପାରି ନାହିଁ। ଖାଲି ଯେ ନ୍ୟୁରୋ ସର୍ଜନ କି ଅର୍ଥୋପେଡିକ ସର୍ଜନ କି ପ୍ଲାଷ୍ଟିକ ସର୍ଜନ ରହିଲେ ହବନି, ଆପଣଙ୍କୁ ସେଇ ପ୍ରକାର ସିଷ୍ଟମ ଗୋଟେ ଡେଭଲପ କରିବାକୁ ପଡିବ। ଦେଖନ୍ତୁ, ଆମ ଦେଶରେ ଟ୍ରମା ବଢି ଚାଲିଛି, କାରଣ ଲୋକ ନିୟମ କାନୁନ ମାନୁନାହାନ୍ତି, ହେଲମେଟ ପିନ୍ଧୁନାହାନ୍ତି, ରେଳ ଗାଡି ଚଲାଉଛନ୍ତି, ସ୍କୁଟରରେ ପାଞ୍ଚଟା ଲୋକ ବସିକି ଯାଉଛନ୍ତି, ହାତ ଛାଡିକି ଚଲାଉଛନ୍ତି। ତେଣୁ ପୁରା ଭାରତବର୍ଷରେ ଟ୍ରମା ବଢି ଚାଲିଛି। ତେଣୁ ଟ୍ରମା ସେଣ୍ଟର ଆବଶ୍ୟକତା ବଢି ଯାଇଛି। ଯେତେବେଳେ ବାଜପେୟୀ ଗୋଟେ ପରିକଳ୍ପନା କରିଥିଲେ ଏ ଗୋଲ୍ଡେନ କ୍ୱାଡ୍ରାଙ୍ଗୁଲ ହବ, ଚାରିଟା ମେଜର ସିଟି ଜଏନ୍ କରିବେ, 100 କିଲୋମିଟର ଟ୍ରମା ସେଣ୍ଟର ହବ ଆଉ ସେଠି ଟ୍ରମା ସର୍ଜନ ରହିବେ। ସେ କିଏ ରହିବେ? ଜଣେ ସର୍ଜନ, ଜଣେ ଅର୍ଥୋପେଡିକ ସର୍ଜନ, ଜଣେ ନ୍ୟୁରୋ ସର୍ଜନ କିମ୍ବା ଯୋଉମାନେ 3 ବର୍ଷ ନ୍ୟୁରୋ ଟ୍ରମା କନଫରେନ୍ସ କରିଛନ୍ତି, ବର୍ଷେ ନ୍ୟୁରୋ ସର୍ଜରୀ, ବର୍ଷେ ଜେନେରାଲ ସର୍ଜରୀ, ବର୍ଷେ ଅର୍ଥୋପେଡିକ। କିନ୍ତୁ ସେଟା ହେଇପାରିଲାନି, କାରଣ ଆମ ଦେଶରେ ଏତିକି ନମ୍ବର ଡକ୍ଟର ଦରକାର। ଯଦି ଆମେ ପ୍ରତି 100 କିଲୋମିଟର ଗୋଟେ ଟ୍ରମା, ଛୋଟ ଟ୍ରମା କେୟାର ୟୁନିଟ୍ କରିବା, ତାହେଲେ ଆମକୁ ବହୁତ ଦରକାର। ତେଣୁ ହବ, ଫ୍ୟୁଚରକୁ ହବ। ତେଣୁ ଆମେ ସମସ୍ତେ ଟ୍ରମାରୁ ନିଜକୁ ବଞ୍ଚିବା ଦରକାର, କାରଣ ଆମେ ମଧ୍ୟ ସମସ୍ତେ ଟ୍ରମାର ଭିକ୍ଟିମ ହେଇପାରିବା। ଧନ୍ୟବାଦ। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।